ନମସ୍କାର, ମୁଁ ସୁବ୍ରତ ରାମ। ଆଜି ଆସି ଆମେ ପହଞ୍ଚି ଯାଇଛୁ ଫକୀରପୁର ଗ୍ରାମରେ ଏବଂ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଞ୍ଜନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫକୀରପୁର ଗ୍ରାମ କେନ୍ଦୁଝର ଜିଲ୍ଲାର ଏକ ସର୍ବପୁରାତନ ଏବଂ ବହୁ ଐତିହ୍ୟ ସମ୍ପନ୍ନ ଗ୍ରାମ ଏବଂ ଏହି ଗ୍ରାମରେ ମା ଅଧିଷ୍ଠାତ୍ରୀ ଦେବୀ ଦୁର୍ଗା କାହିଁ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ଏବଂ ଏ ମାଙ୍କର ଏକ ବିଶେଷ ମାହାତ୍ମ୍ୟ ରହିଛି ବୋଲି ସମଗ୍ର ଅଞ୍ଚଳରେ ଆଜି ଜଣାଶୁଣା। ଆସନ୍ତୁ, ଏହି ଅଞ୍ଚଳର କିଛି ଭକ୍ତ ବୃନ୍ଦମାନଙ୍କୁ ମାଙ୍କର ମହିମା ଏବଂ ମାହାତ୍ମ୍ୟ ବିଷୟରେ ପଚାରି ବୁଝିବା। ଆଜି ଆପଣ ଦେଖିବାକୁ ପାଉଛନ୍ତି ମାଆଙ୍କର ମହା ଅଷ୍ଟମୀ ପୂଜା। ଏଇ ଅଷ୍ଟମୀ ପୂଜାରେ ମାଆଙ୍କ କ୍ଷେତ୍ରରେ ଆଜି ଅନେକ ଭକ୍ତଙ୍କର ସମାଗମ ଘଟିଛି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରି ବୁଝିବା ଆଜି ମାଆଙ୍କର ଏଇ ପୂଜାର ମାହାତ୍ମ୍ୟ ବିଷୟରେ। ତ ଯେମିତିକି ଦେଖିବାକୁ ଗଲେ, ଆଜି ମାଆଙ୍କର ମହା ଅଷ୍ଟମୀ ପୂଜା ଏଠି ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆଉ ଏଠି ଅଧିଷ୍ଠାତ୍ରୀ ଦେବୀ ରୂପେ ମା 1867 ମସିହାରୁ ପୂଜା ପାଇ ଆସୁଛନ୍ତି ଏବଂ 2012 ମସିହାରୁ ମାଆଙ୍କର ଚାନ୍ଦି ମେଢ଼ ହୋଇ ଆସୁଛି। ମାଆଙ୍କର ଏଇ ଯେଉଁ ପୂଜା ବିଷୟରେ କ'ଣ କହିବାକୁ ଚାହିଁବେ ଆପଣ? ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏଠି ଯାହା ଆପଣମାନେ କହିଲେ, ପାଖାପାଖି 150 ବର୍ଷରୁ ଉର୍ଦ୍ଧ୍ୱ ମୃଣ୍ମୟୀ ଦେବୀ। ଆଉ ବର୍ତ୍ତମାନ ଶହ ଶହ ଭକ୍ତ ଆଜି ଆସୁଛନ୍ତି। ଆଜି ମାଆଙ୍କର ଅଷ୍ଟମୀ ପୂଜା। ବିଶ୍ୱାସ ଅଛି ଲୋକମାନଙ୍କ ମନରେ, ଯାହା ମାଆଙ୍କୁ ସୁମନାଶଇ, ଯାହା ମାଆଙ୍କ ପାଖରେ ମାଗନ୍ତି ଭକ୍ତମାନେ, ତାକୁ ମା ନିଶ୍ଚିତ ଭାବେ ପୂରଣ କରନ୍ତି, ସମସ୍ତ ମନସ୍କାମନା ପୂରଣ କରନ୍ତି। ଆଉ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆଉ ଏ ପୂଜାର ଗୋଟେ ମାହାତ୍ମ୍ୟ ଅଛି। ଏଇ ଯେଉଁ ଆମର ଯେଉଁ ଅନୁଷ୍ଠାନର ଗୋଟେ ବିଶେଷତ୍ୱ ହେଉଛି, ମାଆଙ୍କର ଭସାଣି ବେଳେ ମାଆଙ୍କୁ ଲୋକମାନେ ନିଜ କାନ୍ଧରେ ଧରି ଧରି ନିଅନ୍ତି, ଭସାଣି ଯାତ୍ରାରେ ସାମିଲ ହୁଅନ୍ତି। ହଜାର ହଜାର ଲୋକ ନିଜ ସ୍ୱଇଚ୍ଛାରେ ଆସିକି କାନ୍ଧ ଦିଅନ୍ତି, ମାଆଙ୍କୁ କେମିତି ଧରିବେ, ମାଆଙ୍କୁ କେମିତି ଅର୍ପଣ କରିବେ। ନିଜ ଭକ୍ତିରେ, ନିଜ ଭାବରେ ସମର୍ପଣ ପୂର୍ବକ ମାଆଙ୍କ ଭସାଣିରେ ସାମିଲ ହୁଅନ୍ତି। ହଜାର ହଜାର ଭକ୍ତ ମଧ୍ୟ ବିଭିନ୍ନ ଗାଁରୁ ମଧ୍ୟ ଆସିକି ରୁଣ୍ଡ ହୁଅନ୍ତି, ମାଆଙ୍କର ଆଶୀର୍ବାଦ ନିଅନ୍ତି ଆଉ ବହୁତ ଭଲ ଲାଗେ। ଆଜି ମାଆଙ୍କର ଅଷ୍ଟମୀ ପୂଜା ଆହୁରି 2 ଦିନ 3 ଦିନ ଅଛି। ଅନେକ ଭକ୍ତ ମଧ୍ୟ ଆସିବେ ଏବଂ ଦର୍ଶନ ଲାଭ କରିବେ ମାଆଙ୍କର। ଯେମିତିକି ଆପଣ ଶୁଣିବାକୁ ପାଇଲେ, ମାଆଙ୍କର ଏଠି ପୂଜାର ଏକ ବିଶେଷତ୍ୱ ହେଉଛି ମାଆଙ୍କର ଭସାଣି ଯାତ୍ରା। ମାଆଙ୍କ ଭସାଣି ଯାତ୍ରାରେ ମାଆଙ୍କୁ ଏଠି କୌଣସି ଯାନରେ ନ ନିଆଯାଇ ଲୋକମାନଙ୍କ କାନ୍ଧରେ ପ୍ରାୟତଃ 2 କିଲୋମିଟର ପର୍ଯ୍ୟନ୍ତ ନିଆଯାଇ ମାଆଙ୍କୁ ବିସର୍ଜନ କରାଯାଏ। ଆଉ ମାଆଙ୍କର ଏହି ମାହାତ୍ମ୍ୟ ପ୍ରାୟତଃ ଦେଖିବାକୁ ଗଲେ ସମଗ୍ର କେନ୍ଦୁଝର ଜିଲ୍ଲାରେ ଏକ ଅନନ୍ୟତା ରୂପେ ପରିଦର୍ଶିତ ହୁଏ। ଆସନ୍ତୁ, ଏବେ ଆଉ ଜଣେ ଭକ୍ତ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ଯିବା ଆଜିର ଏହି ପୂଜାର ମାହାତ୍ମ୍ୟ ବିଷୟ। ଠିକ୍ ଅଛି ତ? ଆଜି ମାଙ୍କର ଅଷ୍ଟମୀ ପୂଜା ଦିବସରେ କେତେ ଲୋକଙ୍କର ମାନେ ଭିଡ଼ ଦେଖିପାରୁଥିବେ ଆପଣମାନେ। ଆଉ ସମସ୍ତେ ଏତେ ଭକ୍ତିର ସହ ପୂଜା କରୁଛନ୍ତି। ଆଜି ମନ ଖୁସିରେ ଆସିକି ମାଙ୍କ ପାଖରେ ଭୋଗ ବି ଲଗାଉଛନ୍ତି, ଉପାସ ବି ମଧ୍ୟ କରିଛନ୍ତି। ଆଉ ଏ ପୂଜା ମଣ୍ଡପକୁ ଦେଖି ମଧ୍ୟ ବହୁତ ଖୁସି ଲାଗୁଛି। ଆଉ ଏଇ ପୂଜା ମଣ୍ଡପରେ ବି ମଧ୍ୟ ବହୁତ ମହତ୍ତ୍ୱ ଅଛି। ଆଉ ବହୁତ ଖୁସି ଲାଗୁଛି ଏତେ ସବୁ ଗହଳି ଦେଖି, ଲୋକମାନଙ୍କର ଉତ୍ସାହ ଆଗ୍ରହକୁ ଦେଖି ମଧ୍ୟ ବହୁତ ଖୁସି ଲାଗୁଛି। ମା ଆସିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏହା ହିଁ କାମନା। ଆଜି ମାଙ୍କର ମହା ଅଷ୍ଟମୀ ପୂଜା, ଭକ୍ତମାନଙ୍କର ସମାଗମ ହୋଇଛି। ବହୁ ପୁରାତନ କାଳରୁ ମାଙ୍କର ଏଠି ପ୍ରତିଷ୍ଠାତା ଦେବୀ ରୂପେ ପୂଜା ପାଉଛନ୍ତି। ତ ମାଙ୍କ ବିଷୟରେ ଆଜି ମହା ଅଷ୍ଟମୀ ଉପଲକ୍ଷେ କ'ଣ କହିବାକୁ ଚାହିଁବେ ଆପଣ? ଆମର ତ ମା ଏଠି ଆଦ୍ୟ ଦେବୀ। ଆଉ ଆମେ ତ କେବେଠୁ ଛୋଟ ଛୁଆ ବେଳୁ ଦେଖି ଆସୁଛୁ ମାଆଙ୍କୁ ଏଇଠି। ଆମ ସବୁ ଏଇଠି ଅଷ୍ଟମୀରେ ପୂଜା ହୁଏ। ଏଠି ଏମିତି ଲୋକମାନଙ୍କର ବହୁତ ଭିଡ଼ ଲାଗେ ଆଉ ଏଇ ଟାଇପ୍ର ଚାଲିଛି ଆଉ। ଆଉ ମାଙ୍କ ଦେଖୁଛନ୍ତି, ଆଜି ଭକ୍ତମାନଙ୍କର ବହୁ ମାତ୍ରାରେ ଏଠି ସମାଗମ ଘଟିଛି। ଆଉ କିପରି ଭାବରେ ଆପଣ ଦର୍ଶନ କଲେ, ମାଙ୍କର ମାହାତ୍ମ୍ୟ ବିଷୟରେ ଟିକେ କହିବେ? ମାଙ୍କ ପାଖରେ ତ ଆଜି ପର୍ଯ୍ୟନ୍ତ ଯିଏ ବି ଯାହା ଇଏ କରିଛନ୍ତି, ମାନସିକ କରିଛନ୍ତି, ସେଇଟା ପୁରା ହେଇଛି। ମାଆଙ୍କୁ ଏଇଠି ସମସ୍ତେ ଆମର ବହୁତ ମାନନ୍ତି। ଆଉ ଆମେ ତ ଆଜି ଅଷ୍ଟମୀ ପୂଜା ଆଜି ଆମେ ଭଲରେ କରୁଛୁ। ଏତେ ଦେଖୁଛନ୍ତି ଲୋକମାନେ କେମିତି ଭିଡ଼ ରହିଛନ୍ତି। ମାଆଙ୍କ ପାଖରେ ସବୁବେଳେ ଏମିତି ଭିଡ଼ ହୁଏ ଆଉ ମାଆଙ୍କର କୃପା ସବୁବେଳେ ଆମ ଗାଁ ଉପରେ ରହିଥାଉ ଆଉ। ଧନ୍ୟବାଦ। ଦେଖିଲେ, ଆମ ସହିତ ଜଣେ ଭକ୍ତ ଥିଲେ, ମାଙ୍କର ମାହାତ୍ମ୍ୟ ବିଷୟରେ ସେ ବହୁତ କିଛି କହିଲେ। ଏଠି ମା କାହିଁ 1867 ମସିହାରୁ ଜଣେ ପ୍ରତିଷ୍ଠିତ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ମାଙ୍କର ମାହାତ୍ମ୍ୟ ଅତି ମାତ୍ରାରେ ରହିଛି। ତ ଚାଲନ୍ତୁ, ଏବେ ଆଉ ଜଣେ ଭକ୍ତଙ୍କୁ ପଚାରି ବୁଝିବା ମାଙ୍କର ମାହାତ୍ମ୍ୟ ବିଷୟରେ। ଆମେ ଫକୀରପୁରର ମା ଦୁର୍ଗା, ଆଦ୍ୟ ଦେବୀ ମା ଦୁର୍ଗାଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ଅଛୁ। ଇଏ ଆମର ଆଦ୍ୟ ଦେବୀ, ଫକୀରପୁରର ସର୍ବପୁରାତନ ମାଙ୍କ ମହିମା। ଯିଏ ଯେଉଁଠି ଥାଉ ନା କାହିଁ ଭୁଲି ପାରନ୍ତିନି। ଦୁର୍ଗା ପୂଜା ଛୁଟି ହେଲେ ଏଠି ଫେରି ଆସନ୍ତି ମାଙ୍କର ଶ୍ରଦ୍ଧା, ମାଙ୍କର ଆଶିଷ ନେବା ପାଇଁ। 1867 ମସିହାରୁ ଏ ମା ଦୁର୍ଗାଙ୍କର ପୂଜା ଏଠି ମହାସମାରୋହରେ ଗଡ଼ି ଚାଲେ। ଷଷ୍ଠୀଠୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ଚାଲେ। ମହା ସମାରୋହ ହୁଏ। ବହୁତ ଲୋକ ସମାଗମ ହୁଅନ୍ତି, ଆଖପାଖ ଅଞ୍ଚଳର ଲୋକ ଆସନ୍ତି। ଏଠି ସର୍ବପ୍ରଥମେ ମେଢ଼ ଥିଲା, ଅନ୍ୟ କୁଆଡ଼େ ନଥିଲା। ଧୀରେ ଧୀରେ ମେଢ଼ ବଢ଼ିଲାଣି, କିନ୍ତୁ ହେଲେ ମଧ୍ୟ ମାଆଙ୍କର ଏଠି ଜନସମାଗମ ପ୍ରବଳ ହୁଏ ଆଉ ପୂଜା ଭଲ ରୂପେ ଚାଲେ। ଭସାଣି ପର୍ଯ୍ୟନ୍ତ ଜାକଜମକରେ ଚାଲେ। ମାଆଙ୍କର ମହିମା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଧୀରେ ଧୀରେ ପେଣ୍ଡାଲ, ଏ ମଞ୍ଚ ଆଗକୁ ଆଗକୁ ଏହାର ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଛି ଏବଂ ମାଆଙ୍କର ଚାନ୍ଦି ମେଢ଼ ଆମ ଅଞ୍ଚଳରେ ବିଖ୍ୟାତ। ଏ ଚାନ୍ଦି ମେଢ଼ ପାଇଁ ମା ଆଜି ଦୂର ଦୂରାନ୍ତର ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ଟାଣି ଆଣୁଛନ୍ତି। ମାଆଙ୍କର ଆଶିଷ ପାଇଁ ଆମେ ସମସ୍ତେ ଏ ଫକୀରପୁରବାସୀ ସବୁଦିନ ସଦା ସର୍ବଦା ଯୁଗ ଯୁଗକୁ ଧରି ତାଙ୍କ ପାଖରେ ଆମେ କୃତ୍ୟ ହେଇକି ଅଛୁ, ଏତିକି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜିର ପୂଜାର ମାହାତ୍ମ୍ୟ ବିଷୟରେ। ଯେମିତିକି ଆଜି ମାଆଙ୍କର ମହାଅଷ୍ଟମୀ ପୂଜା, ଆଜି ଏଠି ଅନେକ ଭକ୍ତଙ୍କର ସମାଗମ ହୋଇଛି। ଆପଣ ବି ମଧ୍ୟ ଅଷ୍ଟମୀ ଉପାସ କରି ମାଆଙ୍କୁ ପୂଜା ଅର୍ଚ୍ଚନା ପାଇଁ ଆସିଥିଲେ। ତ ମାଆଙ୍କର ଏଇ ପୂଜା ବିଷୟରେ, ମାଆଙ୍କର ଏଇ ମାହାତ୍ମ୍ୟ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ଆମ ଗାଁ ନାଁ ଫକୀରପୁର। ଆମେ ଏଠି ଦଶହରା ବହୁତ ଧୁମଧାମରେ ପାଳିତ ହୁଏ ଓ ମାଆଙ୍କ ଉପରେ ସମସ୍ତଙ୍କର ଅଖଣ୍ଡ ବିଶ୍ୱାସ ଅଛି ବୋଲି ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସନ୍ତି। ମାଆଙ୍କର ବହୁତ ଧୁମଧାମରେ ପାଳିତ ହୁଏ। ଆମେ ଆଜି ଅଷ୍ଟମୀ ଉପବାସ କରି ମାଆଙ୍କ ପାଖକୁ ଆସିଛୁ ପୂଜା ଲାଗି। ଆଉ ବହୁତ ମାଆଙ୍କର ନାଁ ଚାରିଆଡ଼େ, ସମସ୍ତେ ବହୁତ ମାଆଙ୍କର ଜାଣିଛନ୍ତି। ଏ ଫକୀରପୁରରେ ବହୁତ ଧୁମଧାମରେ ପାଳିତ ହୁଏ ଏଇ ଦଶହରା ପର୍ବଟି ଆଉ ମାଆଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ ନା, ଆମ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସବୁ ଭକ୍ତମାନେ ଆସନ୍ତି ମାଆଙ୍କ ପାଖକୁ ତାଙ୍କର ଗୁହାରି ଜଣାଇବା ପାଇଁ। ଏତିକି କହେ। ଧନ୍ୟବାଦ। ଯେମିତିକି ଆପଣ ଶୁଣିବାକୁ ଚାହୁଁଥିଲେ, ମା ଏ ଅଞ୍ଚଳର ଜଣେ ପ୍ରତ୍ୟକ୍ଷ ଦେବୀ ଆଉ ମାଆଙ୍କ ପାଖରେ ଯିଏ ଯାହା ମନସ୍କାମନା କରି ମାଆଙ୍କ ପାଖକୁ ଆସିଛି, ସେ ମନସ୍କାମନା ନିଶ୍ଚିନ୍ତ ରୂପେ ପୂର୍ଣ୍ଣ ହୋଇଛି। ତ ଏବେ ଆମେ ଅନ୍ୟ ଜଣେ ଭକ୍ତଙ୍କ ପାଖକୁ ଯିବା ଏବଂ ମାଆଙ୍କର ଏହି ମାହାତ୍ମ୍ୟ ବିଷୟରେ ଆଉ ଥରେ ପଚାରି ବୁଝିବା। ଇଏ ହେଲେ ଆମ ଫକୀରପୁରର ପୁରାତନ ଦେବୀ, ଯିଏକି ଆମ ଜନ୍ମ ନାହିଁ। ଇଏ ଚାନ୍ଦି ମେଢ଼ ହେଇଛି। ଚାନ୍ଦି ମେଢ଼ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ତାଙ୍କର ବହୁତ ଆଧ୍ୟାତ୍ମିକ ସହକାରେ ସେମାନେ ଆସିକି ଏ ଦର୍ଶନ କରୁଛନ୍ତି, ମାଆଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଏଥିପାଇଁ ଲୋକମାନଙ୍କର ସାଧାରଣତଃ ବହୁତ ଖୁସିର ଛାୟା ଖେଳି ଯାଇଛି। ଦୁର୍ଗା ପୂଜା ହେଉଛି ଆମର ଏଠି ଆଦ୍ୟ ମାତା। ସିଏ କେଉଁ ପୁରା ପୁରା ଆମ ବାପ ଅଜା ଅମଳରୁ ସେମାନେ ସେ ମା ଏଠି ରହିଛନ୍ତି। ମାଆଙ୍କୁ ଡାକିଲେ ମା ବହୁତ ମନସ୍କାମନା ପୂର୍ଣ୍ଣ କରନ୍ତି। ଯିଏ ଭକ୍ତିରେ ମାଆଙ୍କୁ ଡାକେ, ମା ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଆଜି ହେଉଛି ଦୁର୍ଗାଷ୍ଟମୀ ପୂଜା। ଆମେ ସବୁ ଆସିଥିଲୁ, ମାଆଙ୍କୁ ପୂଜା କଲୁ। ଯାହା ଯାହାର ଯାହା ମାଗିବାର ଥିଲା ମାଆଙ୍କୁ ମାଗିଲୁ। ଆମ ଛୁଆ ପିଲା କି ସ୍ୱାମୀ କି କାହା ପାଇଁ ବି ଆମେ ମାଆଙ୍କୁ ମାଗିଛୁ। ମାଆଙ୍କୁ ଯାହା ଡାକିଲେ ବି, ମା ମାନସିକ ମାଗିଲେ ବି ମା ଶୁଣନ୍ତି, ଯାହା ବର ମାଗିଲେ ବି ଦିଅନ୍ତି। ଆଉ ସମସ୍ତେ ବି ମାଆଙ୍କୁ ଡାକୁଛନ୍ତି। ସବୁ କେଉଁ କେଉଁ ଜାଗାରୁ ସବୁ ମାଆଙ୍କୁ ପୂଜା କରିବା ପାଇଁ ଆସୁଛନ୍ତି ଲୋକ ଏଠିକି। ଆଉ କ'ଣ କହିବି? ସେତିକି ତ ମାଆଙ୍କର ବିଷୟରେ କହିଲି। ଆଉ ଆସିଥିଲି ୱାର୍ଡ଼ ନମ୍ବର 6ରୁ ଆଉ ମୋ ନାଁ ହେଉଛି ଶ୍ରୀ ରବୀନ୍ଦ୍ର କୁମାର ପାତ୍ର। ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ ମୁଁ ଆଜି ନୁହେଁ, ଦୀର୍ଘ 20 ବର୍ଷ ହେଲା ଆସୁଛି ଏବଂ ମାଆଙ୍କ ଅଷ୍ଟମୀ ପୂଜାର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସୁଛି। ସର୍ବେ ମଙ୍ଗଳ ମଙ୍ଗଲେ ମାତେ ଶିବେ ସର୍ବାର୍ଥେ ସାଧିକେ ଶରଣ୍ୟ ତ୍ରୟମ୍ବକୀ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ହେଉଛି ମାଆଙ୍କର ଏଇ ଯେଉଁ ଧରାପୃଷ୍ଠିକୁ ଅବତୀର୍ଣ୍ଣ କରିଛନ୍ତି। ସବୁ ସମସ୍ତଙ୍କୁ ଭଲ ରଖନ୍ତୁ, ଦେଶବାସୀ ସମସ୍ତେ ଭଲ ରୁହନ୍ତୁ, ଏଇ ମାଆଙ୍କ ପାଖରେ ମୋର ସଦା ସର୍ବଦା ମାନେ ପ୍ରାର୍ଥନା ଏବଂ ସମସ୍ତେ ଭଲ ରୁହନ୍ତୁ ବୋଲି ମୋର ଇଏ। ଏତିକି କହି ମୁଁ ରହୁଛି। ଏଇ ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା ଆଉ ଏ ଅଷ୍ଟମୀ ପୂଜାରେ ସମସ୍ତେ ଓଷା କରନ୍ତି ଆଉ ହେଉଛି ମାଆଙ୍କର ଭକ୍ତିରେ ସମସ୍ତେ ଆସନ୍ତି, ଭକ୍ତିରେ ମାଆଙ୍କୁ ପୂଜା କରନ୍ତି, ମାଆଙ୍କୁ କତିରେ ମାନସିକ କରନ୍ତି ଆଉ ସମିତିଙ୍କର ମାନସିକ ବି ପୂରଣ କରନ୍ତି ମା। ଆଉ ମା ଏ ଧରାଧାମକୁ ଓହ୍ଲେଇ ଆସିଛନ୍ତି ସମିତିଙ୍କ ଦୁଃଖ ଆଉ ସୁଖ ଶୁଣିବା ପାଇଁ। ସମିତିଙ୍କ ରୋଗ ଆରୋଗ୍ୟ ହେଉ, ସମସ୍ତେ ଶାନ୍ତିରେ ଓ ସୁଖରେ ରୁହନ୍ତୁ, ମା ସମିତିକି ମଙ୍ଗଳରେ ରଖନ୍ତୁ। ମୋର ଏତିକି କାମନା ମାଆଙ୍କ ପାଖରେ। ମା ସମିତିକି ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ମୁଁ ଏଇ ଗାଁର ଝିଅ, କିନ୍ତୁ ମୁଁ ବାହା ହେଇକି ପଳେଇଲିଣି ବହୁତ ଦିନ ହେଲା। ଆଉ କିନ୍ତୁ ଆମର ଏଠିକାର ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ, ବହୁତ ଇଏ। ସେଥିପାଇଁ ଆମେ ପ୍ରତ୍ୟେକ ଦୁର୍ଗା ପୂଜାରେ ଆମେ ବୁଲିବାକୁ ଆସୁ। ଦୁର୍ଗା ପୂଜା, ଦଶହରା ବହୁତ ମାନେ ଖୁସି ମନରେ କଟେଇକି ଯାଉ। ଆଉ ମାଆଙ୍କ ମହିମା କ'ଣ କହିବି? ତାଙ୍କ ମହିମା ତ ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖି ବି ଛନ୍ତି। ଆଉ ତାଙ୍କ ମହିମା ବିଷୟରେ ଆଉ କ'ଣ କହିବି? ମାଆଙ୍କୁ କୋଟି କୋଟି ପ୍ରଣାମ। ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଉପରେ ନିଜର କୃପା କରିକି ରଖିଥାନ୍ତୁ। ସେତିକି କେବଳ ମାଆଙ୍କ ପାଖରେ ଗୁହାରି, ଆଉ କିଛି ବି ନୁହେଁ, କେବଳ ସେତିକି ଗୁହାରି। ପୂଜାର ଇତିହାସଟା ବିଷୟରେ ଟିକେ କହିବେ? ଜୟ ମା ଦୁର୍ଗେ। ଆମର ଆଦ୍ୟ ଦୁର୍ଗା ଦେବୀ ଅନୁଷ୍ଠାନ ଇଏ ଫକୀରପୁରର ତଥା କେଉଁଝର ଜିଲ୍ଲାର ସର୍ବପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନ 1867 ମସିହାରୁ ଆରମ୍ଭ ହେଲାଣି। ଏ ପ୍ରଥମେ କଳସ ପୂଜାର ଆରମ୍ଭ ହୋଇ ବର୍ତ୍ତମାନ ଚାନ୍ଦି ମେଢ଼ ଆଉ ପକ୍କା ଘରରେ ପରିଣତ ହୋଇଗଲାଣି, ସବୁ ଲୋକମାନଙ୍କର ସହଯୋଗ ଆଉ ଠାକୁରାଣୀଙ୍କ ଆଶୀର୍ବାଦ। ଏ ମେଢ଼ରେ ସବୁ ପାରମ୍ପରିକ ବିଷୟ ବା ଜିନିଷ ବ୍ୟବହାର କରାଯାଏ। ଏଠି କିଛି ବାହାର କିଣା ଜିନିଷ ବ୍ୟବହାର କରେ। ଭୋଗରାଗରେ କେବଳ ଖଇ ଉଖୁଡ଼ା, ଆମର ଆରିସା ପିଠା, ଖସା ଲଡ଼ୁ, ଢିଙ୍କିରେ କୁଟା ହେଇଥିବା ଚୁନାରେ ପ୍ରସ୍ତୁତ କରାଯାଏ, ଯେଉଁଟାକି ଅନ୍ୟ କେଉଁଠି ଆପଣ ଦେଖିବାକୁ ପାଇବେ ବି ନାହିଁ। ଏକ ତ ଧବଳେଶ୍ୱର ପୀଠରେ ମିଳେ ଢିଙ୍କି ଚୁନାରେ ପିଠା, ନହେଲେ ଆମର ଏଇଠି ମିଳିବ। ତା ଛଡ଼ା ଠାକୁରାଣୀଙ୍କର ମେଢ଼କୁ ଏଠି ବିଭିନ୍ନ ଜାଗାରେ ଗାଡ଼ି ମଟରରେ ବହୁଥିବା ଅବସ୍ଥାରେ ଏଠି କିନ୍ତୁ ସମସ୍ତେ କାନ୍ଧରେ ଶ୍ରଦ୍ଧାର ସହିତ 2 କିଲୋମିଟର ରାସ୍ତା ବୈତରଣୀ ନଦୀରେ ନେଇକି କାନ୍ଧେଇ କାନ୍ଧେଇ ବିସର୍ଜନ କରନ୍ତି, ଯେଉଁଟାକି ଗୋଟେ ଅଲୌକିକ ଭାବରେ ପରିଣତ ହୁଏ। ଆଉ ସମସ୍ତେ ବି ବହୁତ ଖୁସିରେ, ଆଉ ସେମାନେ ବିଶ୍ୱାସ ଯେ ଥରେ ମାଆଙ୍କୁ ମେଢ଼କୁ କାନ୍ଧରେ କାନ୍ଧେଇଲେ ଆମର ବର୍ଷ ସାରାର କାନ୍ଧର କଷ୍ଟ ଚାଲିଯାଏ। ଗୋଟେ ଅଦ୍ଭୁତପୂର୍ବ ଅଲୌକିକ ଘଟଣା ସବୁ। ତା ଛଡ଼ା ଶାଢ଼ୀ ପିନ୍ଧେଇବା, ଆମ ଯେତିକି ଆମେ ବୁଝାବୁଝି କରୁଛୁ ଅନୁଷ୍ଠାନର କର୍ମକର୍ତ୍ତାମାନେ, ଆମ ପାଖରେ ଖଣ୍ଡେ ଶାଢ଼ୀ କିଣିବା ପାଇଁ ପଇସା ନଥିବା ବେଳେ 2023 ଠୁ 30 ମସିହା ପର୍ଯ୍ୟନ୍ତ ଲୋକମାନେ ନମ୍ବର କରୁଛନ୍ତି ଯେ ଶାଢ଼ୀ ମାଆଙ୍କୁ ପିନ୍ଧେଇବୁ, ଶାଢ଼ୀ ମାଆକୁ ପିନ୍ଧେଇବୁ। ଯେଉଁ ଶାଢ଼ୀର ଦାମ କହିବା ବାହୁଲ୍ୟ 15-20 ହଜାର ଟଙ୍କା ଅଧିକ। ଏହିପରି ଭାବରେ ମାଆଙ୍କର ଦୟା ଏବଂ ଲୋକମାନଙ୍କର ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦରେ ଚାଲିଛି, ଚାଲିବ, ଆଗକୁ ମଧ୍ୟ ଚାଲିବ। ଜୟ ମା ଦୁର୍ଗା। ଦେଖିବାକୁ ପାଇଲେ ଏହିପରି ଭାବରେ ଅନେକ ଭକ୍ତଙ୍କର ଏଠି ସମାଗମ ଘଟିଛି। ଆଉ ଆମେ ଆଶା କରୁଛୁ ଗୁଞ୍ଜନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଆପଣମାନଙ୍କର ଏହିପରି ଭାବରେ ଭଲ ପାଇବା ସବୁଦିନ ପାଇଁ ରହିବ। ଏବଂ ଯଦି ଆମର କାର୍ଯ୍ୟକ୍ରମଟି ଆପଣଙ୍କୁ ଆଜି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ବହୁ ପ୍ରତୀକ୍ଷିତ କମେଣ୍ଟକୁ ମଧ୍ୟ ଆମେ ଅପେକ୍ଷାରେ ରହିବୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେବ ଏହିପରି ଏକ କାର୍ଯ୍ୟକ୍ରମକୁ ନେଇ। ରହିଲୁ, ମୁଁ ସୁବ୍ରତ ରାମ।